ସରକାରୀ ଅଫିସରେ ପିଇବି, ଡବା ଭିତରେ ଥୋଇ ପିଇବି, ପେଟରେ ଥୋଇକି ପିଇବି, ଚାଖଣା ଥୋଇକି ପିଇବି, ମୋର କିଣ କ'ଣ କରିବ ଭାଇ? ସରକାର କହିଛନ୍ତି ମଦ ଯେତେ ବିକ୍ରି କରୁଛ କର, ଆଉ ପୋଲିସ ଆଜ୍ଞା କହୁଛନ୍ତି ମଦ ପିଇକି ଯଦି ଦାଣ୍ଡକୁ ଆଇବୁ ତ ବେକରେ ରସି ଲଗାଇ ଝିକିକି ତୋଡ଼ୁ ପୁରା ସାଇନ୍ କରିକି ସମାନେ ଟଙ୍କା ନେଇଯିବି, ବେଶୀ ବଡ଼ ବଡ଼ ହବୁ ତ ପୁରା ଥାନାରେ ପୁରେଇଦେବି। ଆଉ ମାଇଗଣା ଘରେ କହୁଛି ବଡ଼ ରୋଗିଆ ମଦ ପିଇ ଘରକୁ ଆ, ତାପରେ ତୋର କିଅଣ କରିବି, ତୁ ମୋତେ ଚିହ୍ନିବୁ। ଆଉ ତାକୁ ଲୁଚି ଛପି ଯଦି ପିଇକି ଯାଇ ଶୋଇ ପଡ଼ିଲ, ଯଦି ତମ ଘରେ ଛୁଆ ଅଛି ସିଏ କହିଦେଉଛି ବୋଉଲ ବାପା ପିଇ ଦେଇକି ଆଇଛି। ଡରି ମରିକି ମଣିଷ ଯିବ ତୁ କୁଆଡ଼େ ଯିବ? ଯିବ ଯେଉଁ ଆଜ୍ଞା ଆମକୁ କହିଛନ୍ତି ମଦ ବିକ୍ରି କର, ଆମେ ସେଇ ଆଜ୍ଞା ତୋ ଘରେ ଯାଇକି ପିଇବା। ଆସୁନାହାନ୍ତି ଆଜ୍ଞା? ଇଏ ହଉଛି ଯାଜପୁର ଭିଞ୍ଜରପୁର ପଞ୍ଚାୟତ ସମିତି କାର୍ଯ୍ୟାଳୟ। ବୌରାଣ ପୁରା ବାହାରଟା ପୁରା ପାର୍କ ନେଖେ ନାଗୁଛି। ଆମ ଗାଁରେ ଏଡ଼େ ସୁନ୍ଦର ପାର୍କ ନାହିଁ, ଆଙ୍କର ପୁରା ବାପାରେ ଅଫିସଟାକୁ ଚାଙ୍ଗା କରିକି ରଖିଛନ୍ତି ବୁଝିଲେ। ହେଲେ ଏଠି ନେଖା କେଉଁଠି ବି ହେଇନି, ଏଠାରେ ମଦ ମିଳେ ନାହିଁ, ଲେଖା ହେଇନାହିଁ, ସେଥିପାଇଁ ଯେଉଁଠି ନ ନେଖା ହେଇଥାଏ ନକ ସେଇଠି ଜାଣିଥିବେ ଆପଣମାନେ। ତ ମୁଁ ବି ଟିକେ ଭିତର ବୁଲି ଆଇଲି, ଏଡ଼େ ସୁନ୍ଦର ହେଇଛି, ଟିକେ ଭିଡ଼ିଓ କାଢ଼ିବାର ମୋର ଟିକେ ସଉକ ଅଛି, ମାତ୍ର ତା ଭିତରକୁ ଯାଇକି ଟିକେ ମୁଁ ଭିଡ଼ିଓ କାଢ଼ିବି ବୋଲି ଗଲି, ତଳେ ଟିକେ ମୋର ଏଣ୍ଟିନା ଠିକ୍ସେ ପାଇଲାନି, ମାନେ ସର୍ଭର ଡାଉନ୍ ହେଇଗଲା। ମୁଁ ଭାବିଲି ଟିକେ ଛାତ ଉପରକୁ ଯିବି, ମୋ ବୋଉଲୋ ଛାତ ଉପରକୁ ଗଲା ପରେ ମୋତେ ଲାଗିଲା ମୋତେ କିତକିତ୍ ଖେଳିକି ଯିବାକୁ ପଡ଼ିବ। କାହିଁ କହିଲେ ଦୁଇ ଗୋଡ଼ ପକେଇ ହେଉନଥିଲା, ଯେଉଁ ଛେପ, ଯେଉଁ ମଦ ବୋତଲ, ଯେଉଁ ଚାଖଣା ଜରି, ହେ ଜଗନ୍ନାଥ ଦେଖୁନାହାନ୍ତି? ଦେଖିଲେଣି ଏଇଟା କ'ଣ? ମୁଁ ଏକଲା ଦେଖିଲି ନା କ'ଣ? ଇଏ ସେଠିକାର ଦୁନିଆ ଲୋକ ମାତ୍ର ଦେଖିଛନ୍ତି, ହେଇଟି ବା ମଉସା କହିଲେଣି। କାର୍ଯ୍ୟାଳୟରେ ଯଦି ମଦ ବୋତଲ ଚାଖଣା ମିଳେ ବା ସେମାନେ ଯଦି ନିଶାସକ୍ତ ଅବସ୍ଥାରେ ରୁହନ୍ତି, ତାହେଲେ ସାଧାରଣ ଲୋକ ମହିଳାମାନେ ଯେଉଁ ବ୍ଲକ ଯାଉଛନ୍ତି ସେମାନେ କ'ଣ ସେଠୁ ଉପକୃତ ହେବେ? ଆଉ କ'ଣ ସାର୍, ଆପଣ ବି ଗୋଟେ ମଜା କରୁଛନ୍ତି ବୁଝିଲେ, ଆଉ ତାଙ୍କେ ମଦ ପିଇବା ଚାଖଣା ଖାଇବେନି। ଆଉ ଗୋଟେ କାମ କରନ୍ତୁ, ତାଙ୍କୁ କୁହନ୍ତୁ ସେ କାର୍ଯ୍ୟାଳୟ ପରିସରରେ ଗୋଟେ ଲେମ୍ବୁ ଗଛ ଲଗେଇଦେବେ, ସେ ଲେମ୍ବୁ ଚାଟି ଚାଟି ଖାଇଦେବେ ଆଉ। ହେ ପ୍ରଭୁ ଆଜ୍ଞା, ସାର୍ କହିଲେଣି ଏମିତି ପ୍ରାୟ କାର୍ଯ୍ୟାଳୟ ହେଉଛି, ହଉ ଠିକ୍ ଅଛି, ମୋତେ ଲାଗୁଛି ଏଇଥରକ ମୁଁ ଗୋଟେ ବ୍ୟାଗ୍ଟେ କିଣିବି, ଜରି ବସ୍ତାଟେ, ହଁ ସବୁ କାର୍ଯ୍ୟାଳୟ ବୁଲିବି, ଯେଉଁଠି ବୋତଲ ବୋତଲ ପଡ଼ିଥିବ ଗୋଟେ ଗାଟେକି ଆଣିବି, ଆପଣମାନଙ୍କୁ ଭିଡ଼ିଓ ଦେଖେଇବି, ଆଉ ସେ ବୋତଲ ବିକି ଦେଇ ଚନାଚୁର ଖାଇବି। ନାଇଁ ଏଇଟା ମଜା ଥିଲା ଆଜ୍ଞା। ଏ ବାବଦରେ ଯେତେବେଳେ ମୁଁ ଆଉ ଜଣେ ବଡ଼ ସାର୍ଙ୍କୁ ପଚାରିଲି, ସାର୍ ମୋତେ କ'ଣ କହିଲେ ଶୁଣନ୍ତୁ। ନିଶ୍ଚୟ ଆମେ ଦେଖିବୁ ଯେତିକି ଜାଗାରେ CCTV ଲାଗିଛି, ସେ CCTV ଫୁଟେଜ୍ ଦେଖିକି କ'ଣ କରିବେ, ସେଠି ଯଦି କଭର ହେଇପାରୁଛି ନହେଲେ ଏକ୍ସଟ୍ରା CCTV ଲାଗିଲେ ସୋ ଦ୍ୟାଟ୍ ଆମେ ଜାଣିପାରିବା ଜାଣିସାରିଲା ପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ତତ୍ସହିତ ଆମେ ଜିଲ୍ଲାପାଳଙ୍କ ସହିତ ପୁଣି ଥରେ ବି କଥା ହେବୁ, ଯେହେତୁ ସାର୍ କହିଥିଲେ ଏବଂ ତାଙ୍କ ନିର୍ଦ୍ଦେଶଟା କେତେ ଦୂର କାର୍ଯ୍ୟକାରୀ ହେଇଛି ନ ହେଇଛି, ଏବଂ BDO ସହିତ କଥା ହେଇ ଆମେ ତତ୍କ୍ଷଣାତ୍ ତାପରେ କ'ଣ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ନିଆ ହେବ। ଆପଣ କହୁଛନ୍ତି ଅଧା ଜାଗାରେ CCTV ଲାଗି ନାହିଁ, ଫ୍ରଣ୍ଟରେ ଡେଫିନେଟଲି ଲାଗିଥିବ, ଆପଣଙ୍କର ଅଫିସର ଲୋକ ଛଡ଼ା ବାହାର ଲୋକ ତ ସେଠିକି ଯେଉଁମାନେ ବିନା କାମରେ କେତେ କିଏ ଆସୁନଥିବେ? ଆଉ ଯଦି ବିନା କାମରେ ଭିତରୁ କେହି ଆଉନାହାନ୍ତି ତାହେଲେ ସେଠି ମଦ ପିଉଛି କିଏ? ଯଦି ଆପଣଙ୍କର ଅଫିସର ମାନେ ପିଉଛନ୍ତି ତାହେଲେ ଆହୁରି ଖରାପ କଥା, ଯଦି ଫାଷ୍ଟ କ୍ୟାମେରାରେ ବି ଲୋକ ଦେଖା ପଡ଼ୁନାହାନ୍ତି ଉପରେ ଆସି ମଦ ପିଉଛନ୍ତି ତାଠୁ ଆହୁରି ଖରାପ କଥା। ଯେତେ କ୍ୟାମେରା ଲଗେଇଲେ ଯାହା କଲେ କିଛି ହେବନି, ଯଦି ଯେଉଁ କହନ୍ତିନି ଚେଇଁ ଶୋଇଥିବ ଯିଏ ତାଙ୍କେ ଉଠେଇବ କିଏ? ସବୁ ଜାଣି ଶୁଣିକି ଯଦି ଏଠି କିଛି ଘଟଣା ଘଟୁଛି ତାହେଲେ ଆଜ୍ଞା ଏଇଟା ବହୁତ ନିନ୍ଦନୀୟ କଥା। ଆଜ୍ଞା ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ସରକାରୀ ଅଫିସ ଗୁଡ଼ାକୁ ସରକାରୀ ଅଫିସ ଭଳିଆ ୟୁଜ୍ କରନ୍ତୁ, ମଦ ବାର୍ କି ସେ ମଦ ଭାଟି ଭଳିଆ ୟୁଜ୍ କରନ୍ତୁନି ଦୟାପୂର୍ବକ। ଦେଖନ୍ତୁ ସିଏ କରିବେ କି ନାହିଁ, କାରଣ ତାଙ୍କ ମୁଖ୍ୟ ତ କହିଛନ୍ତି ମଦ ବିକ, ଇଏ ଆମର ଆସି ମଦ ପିଅ, ଆଉ ଆମର କ'ଣ ଯାଇଛି, କିନ୍ତୁ ଆମେ ଏଇଟାକୁ ଦୃଢ଼ ନିନ୍ଦା କରୁଛୁ। ଆଉ ନିନ୍ଦା କରିକି ଏତିକି କହୁଛୁ ଆଜ୍ଞା, ଆପଣଙ୍କର ଅଫିସ ଆପଣଙ୍କର ଦାୟିତ୍ୱ ତାକୁ ସୁରକ୍ଷିତ ରଖିବାରେ, ଯେଉଁମାନେ ବି ସେଠି ପିଅନ ଥିବେ କି ସେ ଇନଚାର୍ଜରେ ଥିବେ ସେମାନଙ୍କର ବି ଦାୟିତ୍ୱ ଏଡ଼ା ସବୁ ଜାଗ୍ରତ କରିବାର, ଯଦି ଜାଗ୍ରତ ନ କରିବେ ଆମେ ଏମିତି ଏମିତି ଯାଇକି ଦେଖିବୁ ଆଉ ସମସ୍ତଙ୍କ ଆଗରେ କହିବୁ। ହଉ ଠିକ୍ ଅଛି, ଏବେ ସମୟ ହେଇଛି ଆପଣମାନଙ୍କୁ ଟାଟା ବାଏ ବାଏ କରିବାକୁ ପଡ଼ିବ, ମୋତେ ଯିବାକୁ ବିଲକୁଲ ଇଚ୍ଛା ନାହିଁ, ବିଶ୍ୱାସ କରନ୍ତୁ, ହେଲେ ଟେନସନ୍ ନିଅନ୍ତୁ ନାହିଁ, ମୁଁ ପୁଣି ଆସିବି ସେମ୍ ଟାଇମ୍ ସେମ୍ ଚ୍ୟାନେଲ୍ରେ ଆପଣମାନଙ୍କ ଫେଭରେଟ୍ ଶୋ ନେଇକି, ଯେଉଁଥିରେ ଅଛି ଖାଣ୍ଟି 24 କ୍ୟାରେଟ୍ ସତ କଥା ବୋଇଲେ ଆପଣମାନଙ୍କ କଥା ସତ କଥା। ସେ ପର୍ଯ୍ୟନ୍ତ ନିଜେ ହସନ୍ତୁ, ଅନ୍ୟକୁ ହସନ୍ତୁ, ସମସ୍ତଙ୍କ ହସର କାରଣ ବନନ୍ତୁ, ହସିଲେ ଆଜ୍ଞା ବିଲକୁଲ ଟ୍ୟାକ୍ସ ପଡ଼େନି, ରହିଲି ନମସ୍କାର। ଭିଡ଼ିଓ ପକେଇବାକୁ ପାସୁରି ଗଲେ କି?
व्हाट्सएप नंबरटा लिखु 8093954141। भिड आईतर पकईदे रही प्रणाम। भाई सत कथा, भाई सत कथा।